ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲା ଗୁରୁ ବୋଝେଇ କଣ୍ଟେନର। 40 ଗୁରୁ ମୃତ ହେବା ସହ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ କଣ୍ଟେନର ତଳେ ଫସି ରହିଥିବା ସୂଚନା ରହିଛି। ଭଦ୍ରକ ପଟୁ 100ରୁ ଉର୍ଦ୍ଧ ଗୁରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ରହିଛି। ତେବେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ଯେଉଁ ଦୁର୍ଘଟଣା ଘଟିଛି ଯାହା ସୂଚନା ରହିଛି, 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, 40 ଗୋରୁ ମୃତ, ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି, ବର୍ତ୍ତମାନର ତାଜା ଅପଡେଟ୍ କ'ଣ? ହଁ ଦେଖନ୍ତୁ ବିଶ୍ୱିନୀ, ଯୋଉଭଳି ଭାବେ ଯାହା ଆଜି ସକାଳେ ଏକ ଗୋରୁ ବୁଝେଇ ବେଆଇନ ପଶ୍ଚିମବଙ୍ଗ ଚାଳନ ହେଉଥିବା ଏକ ଗୋରୁ ବୁଝେଇ ଟ୍ରକ୍ ଏକ ବୋଲେରୋକୁ ଧକ୍କା ଦେଇ 30 ଫୁଟ ତଳକୁ, ଏନ୍ଏଚ୍ର କଡ଼କୁ ଯେଉଁ 30 ଫୁଟ ତଳକୁ ଖସି ପଡ଼ିଥିଲା, ଏବଂ ଯାହା ବର୍ତ୍ତମାନର ଯାହା ତାଜା ଅପଡେଟ୍ ରହିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ବସ୍ତା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଉଦ୍ଧାର କାର୍ଯ୍ୟ ସମୟରେ ଯୋଉଭଳି ଭାବେ ଆମେ ଆଶା କରୁଥିଲୁ ଯେଉଁ ମୃତ୍ୟୁ ସଂଖ୍ୟା ବଢିବ, ତେବେ ମୃତ୍ୟୁ ସଂଖ୍ୟା ବଢି ବର୍ତ୍ତମାନ 1ରୁ 3କୁ ହେଇଛି, ଏବଂ 3 ଜଣ ଲୋକ ଯାହା ଟ୍ରକ୍ ଭିତରୁ ଉଦ୍ଧାର କରାଯାଇଛି ସେମାନଙ୍କର ମୃତ୍ୟୁ ହେଇଛି। ଆଉ ଅନ୍ୟ ଜଣ ଯୋଉ 2 ଜଣଙ୍କ କଥା କୁହାଯାଉଛି, 2 ଜଣଙ୍କ କଥା କୁହାଯାଉଛି, ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର, ସେମାନେ ଘଟଣାସ୍ଥଳ ଖସି ପଳାଇ ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଯାଇଛି ଏହା ଭିତରେ 3 ଜଣ ହିଁ ମୃତକ ବାହାରିଛନ୍ତି। ଅନ୍ୟ ପ୍ରକାର ଆମେ ଯଦି କହିବା, ପାଖାପାଖି ଏହି ଟ୍ରକ୍ରେ ବେଆଇନ ଭାବେ 100ରୁ ଉର୍ଦ୍ଧ ଗୋରୁ ଚାଲାଣ ହଉଥିଲା ପଶ୍ଚିମବଙ୍ଗକୁ ଦୈନନ୍ଦିନ। NH60 ଜାତୀୟ ରାଜପଥ ଭଦ୍ରକରୁ ପଶ୍ଚିମବଙ୍ଗକୁ ଦୈନନ୍ଦିନ ଶହ ଶହ ଟ୍ରକ୍ ଯାଏ। ତେବେ ଯଦି ଆମେ କହିପାରିବା, କୋଭିଡ କଟକଣା ଭିତରେ ଯେତେବେଳେ ଲକଡାଉନ ପଡିଥିଲା, ଯଦିଓ ଗୋ ଚାଲାଣ କମିଥିଲା, କିନ୍ତୁ ଆଜି ପୁଣି ସାମ୍ନାକୁ ଆସିଛି ଏବଂ ଗୋରୁଙ୍କ ମୃତ୍ୟୁ ସଂଖ୍ୟା ଭାବ ଯେତେବେଳେ 40ରୁ ଅଧିକ ଟପିଲାଣି କହିପାରିବା ବିସ୍ମି। ତେବେ ଏହାକୁ ନେଇକିନା ବଡ ପ୍ରଶ୍ନ ଉଠୁଛି, ଯେଉଁ ରହିଛି ବାଲେଶ୍ୱରରୁ ଭଦ୍ରକରୁ ବାଲେଶ୍ୱର ଚେକପୋଷ୍ଟ ରହିଛି ଶେରଗଡ଼ ଏବଂ ପଶ୍ଚିମବଙ୍ଗରେ ଲକ୍ଷ୍ମୀନାଥ। ତେବେ ଏହା ପୂର୍ବରୁ ପାଖାପାଖି ଯେଉଁ ବେଆଇନ ଗୋରୁ ବୁଝେଇ ଟ୍ରକ୍ ଆସୁଛି, ପାଖାପାଖି 4ରୁ ଅଧିକ ଥାନା କ୍ରସ୍ କରିକି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଜାଣିପାରୁନି। ତେବେ ଯେତେବେଳେ ସାମ୍ନାକୁ ଘଟଣା ଆସେ ବିସ୍ମି, ସେତେବେଳେ ହିଁ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିଲା ପରେ ହିଁ ସାମ୍ନାକୁ ଆସିଥାଏ ଯେ ବେଆଇନ ଗୋରୁ ବୋଝେଇ ଚାଲାଣ ହଉଛି, ଗୋରୁ ଚାଲାଣ ହଉଛି ପଶ୍ଚିମବଙ୍ଗକୁ। ତେବେ ଏ ନେଇ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ବାହାରିଛି ବୋଲି କହିପାରିବା ବିସ୍ମି। ନିହାତି ଗୋପବନ୍ଧୁ, ଆମେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି 100ରୁ ଉର୍ଦ୍ଧ ଗୋରୁ ନେଇ ପଶ୍ଚିମବଙ୍ଗ ଯାଉଥିଲା ଟ୍ରକ୍, ଗୋପବନ୍ଧୁ ଜାଣିବା ପାଇଁ ଚାହିଁବି, ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି କଣ୍ଟେନର ତଳେ ଆହୁରି କିଛି ଗୋରୁ ଚାପି ହୋଇଥିବା ଯାହା ସୂଚନା ଆସୁଛି, ପାଖାପାଖି ସେଠାରେ ଆଉ କେତେ ଗୋରୁ ଚାପି ହୋଇଥିବା ସୂଚନା ରହିଛି, ଏବଂ ଅନ୍ୟପଟେ ଉଦ୍ଧାର କାର୍ଯ୍ୟ କେତେ ଦୂର ତତ୍ପରତା ଜାରି ରହିଛି? ଦେଖନ୍ତୁ, ଯୋଉଭଳି ଆମେ କହିପାରିବା, କଣ୍ଟେନର ଭିତରେ ଯୋଉ ରହିଥିଲା ପାଖାପାଖି 100ରୁ ଉର୍ଦ୍ଧ ଗୋରୁ ଚାପି ହୋଇ ରହିଥିଲେ। ତେବେ କ୍ରେନ୍ ବଳରେ ତାକୁ ଉଠାଯିବା ପରେ ପାଖାପାଖି କେତେ ଗୋରୁ 50ରୁ ଅଧିକ ଗୋରୁ ସୁସ୍ଥ ଥିବା କ୍ଷତ ବିକ୍ଷତ ହୋଇଛନ୍ତି, ଆଉ କେବେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ମଧ୍ୟ ଉଦ୍ଧାର ହେଇଛି। କିନ୍ତୁ ବର୍ତ୍ତମାନ ଯାହା ମୃତ୍ୟୁ ଗୋରୁମାନଙ୍କର ମୃତ୍ୟୁର ସଂଖ୍ୟା ଯାହା ଯଦି ଆମେ କହିବା 40ରୁ ଉର୍ଦ୍ଧ ହୋଇଛି, ଏବଂ 3 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ନେଇ ଅଗ୍ନିଶମ ବିଭାଗ ଏବଂ ବସ୍ତା ପୋଲିସ ମଧ୍ୟ ଆଉ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସାହାଯ୍ୟରେ ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ କେତେ ଗୋରୁ ମୃତାହତ ହୋଇଛନ୍ତି। ଗୋପବନ୍ଧୁ, ଏଥିରେ 2-2ଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯଦି କହିବା କି ଗୋରୁ ବୋଝେଇ ଟ୍ରକ୍ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଇଛି, ଅନ୍ୟପଟେ ଯେଉଁଭଳି ଭାବରେ ବିନା କୌଣସି ଇଏରେ ଗୋରୁମାନଙ୍କୁ ନେଇକି ଚାଲାଣ କରାଯାଉଛି, ତାକୁ ନେଇ 2-2ଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଲୁଚିଛପି କାର୍ଯ୍ୟ କରାଯାଉଛି, ଅନ୍ୟପଟେ ଆକ୍ସିଡେଣ୍ଟ ହେଇଛି, 40ରୁ ଉର୍ଦ୍ଧ ଗୋରୁଙ୍କର ଏକ ପ୍ରକାର ମୃତ ହୋଇଥିବା ବେଳେ 3 ଜଣ ବ୍ୟକ୍ତି ମଧ୍ୟ ମୃତ ହୋଇଛନ୍ତି, ଆଉ କିଛି ବ୍ୟକ୍ତି ଆହତ ହୋଇଥିବା ସୂଚନା ରହିଛି କି? ନାଇଁ, ଆହତ ଯେତେବେଳେ ଆମେ ସାମ୍ନା ଯେତେବେଳେ ପ୍ରଥମ ଖବର ଆମେ ଦେଇଥିଲୁ, ଗୋଟିଏ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ହେଲା, ପରବର୍ତ୍ତୀ ସମୟରେ କିଛି ଲୋକ ଚାପି ହେଇଯାଇଥିବାର ମଧ୍ୟ ସୂଚନା ରହିଥିଲା। ତେବେ ଯୋଉଭଳି ଭାବେ ପ୍ରଥମିକ ପର୍ଯ୍ୟାୟରେ 6 ଜଣ ଥିଲେ ଗାଡ଼ିରେ, କିନ୍ତୁ ବର୍ତ୍ତମାନ ସେମାନେ 3 ଜଣ ଚମ୍ପଟ ମାରିଛନ୍ତି। ଯୋଉମାନେ ଡ୍ରାଇଭର ହେଲ୍ପର ଯୋଉମାନେ ଗାଡ଼ିର କେବିନ୍ ଭିତରେ ଥିଲେ, ସେମାନେ ଆଉ ଯୋଉମାନେ ଗାଡ଼ିର ଯୋଉ ଗୋରୁମାନଙ୍କର ରକ୍ଷଣାବେକ୍ଷଣ ଯେ 3 ଜଣ ଲୋକ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି, ଏବଂ ସେମାନଙ୍କର ମୃତଦେହ ବସ୍ତା ପୋଲିସ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ନିହାତି ଭାବରେ ଆପଣ ମଧ୍ୟ ସେ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଆମକୁ ସେ ନେଇ ଅଧିକ ଅପଡେଟ୍ ଦେବେ। ବହୁତ ଧନ୍ୟବାଦ ଗୋପବନ୍ଧୁ ଆପଣଙ୍କ ସମସ୍ତ ସୂଚନା ପାଇଁ।